ଭିନ୍ନକ୍ଷମଙ୍କ ନିକଟରେ ଅପହଞ୍ଚ ବିଜୁ ସ୍ୱାସ୍ଥ୍ୟ କାର୍ଡ ସରକାରଙ୍କଠାରୁ ମିଳିଛି 100% ଭିନ୍ନକ୍ଷମ ପ୍ରମାଣପତ୍ର କିନ୍ତୁ ସାମିଲ ହୋଇପାରି ନାହାନ୍ତି ସରକାରୀ ଯୋଜନାରେ ସ୍ୱାସ୍ଥ୍ୟ କାର୍ଡ ନଥିବାରୁ ମିଳୁନି ମାଗଣା ସ୍ୱାସ୍ଥ୍ୟ ସେବା ରୋଗ ଯନ୍ତ୍ରଣାରେ ମୃତ୍ୟୁ ସହିତ ସଂଗ୍ରାମ କରୁଛି ଭିନ୍ନକ୍ଷମ ଯୁବତୀ କେନ୍ଦ୍ରାପଡ଼ା ଦେମାଳ ପଞ୍ଚାୟତର ମୀନାକ୍ଷୀ ରୋଗ ଯନ୍ତ୍ରଣାରେ ପଡ଼ି ଛଟପଟ ହୋଇ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି ଏ ଭିନ୍ନକ୍ଷମ ଯୁବତୀ ମାତ୍ର ହୋଇପାରୁନି ଚିକିତ୍ସା ଲୋକପଡ଼ା ଗାଁର ଦିଲୀପ କୁମାର ସିଂ ପରିବାର କହିଲେ ପତ୍ନୀ ପ୍ରତିଭା ସିଂ ପୁଅ ଝିଅକୁ ନେଇ ସଂସାର ଦିଲୀପ ଜଣେ ଇଲେକ୍ଟ୍ରି ମେକାନିକ୍ ଭାବେ କାର୍ଯ୍ୟ କରୁଥିବା ବେଳେ ପୁଅ BSSC ପାସ୍ କରି ଚାକିରି ନ ପାଇ ବାପାଙ୍କୁ ସାହାଯ୍ୟ କରୁଛନ୍ତି ମାତ୍ର 34 ବର୍ଷୀୟ ଝିଅ ମୀନାକ୍ଷୀଙ୍କ ଚିନ୍ତାରେ ପୁରା ପରିବାର ଜନ୍ମରୁ ଭିନ୍ନକ୍ଷମ ମୀନାକ୍ଷୀ ଦିନ ତମାମ ଖଟରେ ପଡ଼ି ରହନ୍ତି ଚଲାବୁଲା ପାଇଁ ମୀନାକ୍ଷୀଙ୍କ ସାମର୍ଥ୍ୟ ନାହିଁ ଏପଟେ ଝିଅର ଚିକିତ୍ସା ପାଇଁ ଗୋଟିଏ ପରେ ଗୋଟିଏ ମେଡିକାଲ ବୁଲି ସାରିଥିବା ପରିବାର ଲୋକଙ୍କ ପାଖରେ ଅସାମର୍ଥ୍ୟ ନାହିଁ ଫଳରେ ହୋଇପାରୁନି ଚିକିତ୍ସା ସରକାରୀ ସାହାଯ୍ୟ କିଛି ନାହିଁ ରେସନ କାର୍ଡ ନଥିବାରୁ ଆମର ବିଜୁ ସ୍ୱାସ୍ଥ୍ୟ କାର୍ଡ ବି ହୋଇପାରିଲା ନାହିଁ କୌଣସି ଚିକିତ୍ସା କରିପାରିଲୁ ନାହିଁ ତେଣୁ କରିକି ଆମେ ଚାହୁଁଛୁ ସରକାରଙ୍କ ତରଫରୁ ହେଉ କୌଣସି ସହୃଦୟ ବ୍ୟକ୍ତି ହେଉ କେହି କିଛି ସାହାଯ୍ୟ କଲେ ତାର ଚିକିତ୍ସାଟା ସମ୍ଭବ ହୋଇପାରନ୍ତା ବର ବ୍ୟୟବହୁଳ ଚିକିତ୍ସା ଏଇ ହେଲା କଥା ଯଦି କେହି ସାହାଯ୍ୟ କରିବେ ପିଲାଟିର ଜୀବନ ରକ୍ଷା ହେବ ଏଇ ଆମ ଗୁହାରି କରୁଛି ସରକାରଙ୍କ ପାଖରେ ଏବଂ ଜନସାଧାରଣଙ୍କ ପାଖରେ ଆମେ କିଛି ସରକାରଙ୍କ ତରଫରୁ କିଛି ପାଇନୁ ରାସନ କାର୍ଡ଼ ନାହିଁ କି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ନାହିଁ ଆଉ ଆମେ ଆମ ପାଖରେ ଯାହା ସମ୍ବଳ ଥିଲା ଆମେ ଦେଖି ସାରିଛୁ ଆଗରୁ ତାପରେ ଡକ୍ଟରମାନେ ମନା କରିଦେଲେ ଆଉ ଯଦି ସରକାର କିଛି ସାହାଯ୍ୟ କରନ୍ତେ ପିଲାଟିକୁ ପୁଣି ନେଇ ଦେଖାନ୍ତୁ ଆଉ ସରକାରଙ୍କ ନିୟମ ଅନୁସାରେ ତାଙ୍କୁ ପ୍ରଥମେ ରାସନ କାର୍ଡ଼ରେ ଅନ୍ତର୍ଭୁକ୍ତ କରାଯିବା କଥା କିନ୍ତୁ ଆଜି ଯାଏ ତାଙ୍କୁ ସାମିଲ କରାଯାଇନାହିଁ ଫଳରେ ସ୍ୱାସ୍ଥ୍ୟ କାର୍ଡ଼ରୁ ବଞ୍ଚିତ ମୀନାକ୍ଷୀ ଯଦି ରାସନ କାର୍ଡ଼ ଥାନ୍ତା ତାହେଲେ ସେ ସ୍ୱାସ୍ଥ୍ୟ କାର୍ଡ଼ ପାଇପାରିଥାନ୍ତେ ଏବଂ ହୋଇପାରିଥାନ୍ତା ଚିକିତ୍ସା ମୁଁ ଆପଣମାନଙ୍କୁ ଜାଣିବାକୁ ପାଇଲି ଯଦି ତାର ରାସନ କାର୍ଡ଼ ନାହିଁ ଏବଂ ସେ ଯୋଗ୍ୟ ବିବେଚିତ ଲାଗୁଛନ୍ତି ଆମକୁ ଇମିଡ଼ିଏଟଲି ଆପ୍ଲାଏ କଲେ ଆମେ ରାସନ କାର୍ଡ଼ ଦେବାର ବ୍ୟବସ୍ଥା କରୁଛୁ ଆଉ ମଧ୍ୟ ରାସନ କାର୍ଡ଼ ସହିତ ଯାହା ସରକାରୀ ସାହାଯ୍ୟ ହୋଇପାରିବ ତାଙ୍କର ଟ୍ରିଟମେଣ୍ଟ ପାଇଁ ଆମେ କରିବୁ ସ୍ୱାସ୍ଥ୍ୟ କାର୍ଡ଼ ଖଣ୍ଡେ ପାଇଁ ପଞ୍ଚାୟତରୁ ବ୍ଲକ ଦୌଡ଼ି ଦୌଡ଼ି ଥକିଗଲେଣି ମାତ୍ର ମିଳୁନି ସହାୟତା ଯଦି ସରକାର କି କେହି ବଦାନ୍ୟ ବ୍ୟକ୍ତି ସହଯୋଗର ହାତ ବଢ଼ାନ୍ତେ ତେବେ ହୋଇପାରନ୍ତା ମୀନାକ୍ଷୀର ଚିକିତ୍ସା ମୀନାକ୍ଷୀଙ୍କୁ ସହଯୋଗ କରିବାକୁ ଚାହୁଁଥିଲେ 9933776340 ନମ୍ବରରେ ଫୋନ୍ କରି ସହଯୋଗ କରିବା ପାଇଁ ଆକୁଳ ନିବେଦନ କରିଛନ୍ତି ପୁରା ପରିବାର କେନ୍ଦ୍ରାପଡ଼ା ଆଳିରୁ ବିଭୁ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍